ଖାଉନୁ ଘାଣ୍ଟୁଛୁ ମାଟା ଓଇ ଶୁଣୁ କୃଷ୍ଣା ଖାଉନୁ ଆମ୍ବ ଖାଇଦେ କ'ଣ ଖାଉଛ କ'ଣ ଶୁଭୁନି ଜୋରରେ କହୁନ କ'ଣ ଖାଉଛ ଏଇ ମାମୁନ ମାମୁନ ଦେଲୁ ଦେଲୁ ଶୁନୁ ଆମ୍ବ ମିଠା ନା ଖଟା ଶୁନୁ ଦେଲୁ ଆମ୍ବ ମିଠା ନା ଖଟା ମିଠା ମତେ ଅନଉନୁ ସେ ପୁଅ କାନ୍ଦୁଛି କାନ୍ଦୁଥାଉ ବାବୁ କାନ୍ଦୁଛି ଅନା ମତେ ଅନା ମିଠା ନା ଖଟା ମୁଁ ଖାଇମିନି ଆମ୍ବ ଟିକେ ଦେଖନ୍ତୁ ମୁହଁ ଟିକେ କି ଖଟା ଆମ୍ବ ଲୋ।